ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ସବୁ ଜୀବ ମିଳିମିଶି ରହୁଥିଲେ ଓ ଖୁସିରେ ରହୁଥିଲେ। କିଛି ଦିନ ପରେ ସେହି ଜଙ୍ଗଲକୁ ଗୋଟିଏ ବୁଢ଼ା ସିଂହ ଆସିଲା। ଓ ସବୁ ଜୀବଙ୍କୁ ତା ମନ ଇଚ୍ଛା ମାରି ମାରି ଖାଇଲା। ସିଂହଠୁ ବଞ୍ଚିବା ପାଇଁ ସବୁ ଜୀବ ଗୋଟିଏ ବୈଠକ ଡାକିଲେ ଓ ସିଂହକୁ କହିଲେ, ଏହି ଜଙ୍ଗଲର ସବୁ ଜୀବ ମିଶି ଗୋଟିଏ ନିଷ୍ପତ୍ତି ନେଇଅଛୁ। କେମିତି ନିଷ୍ପତ୍ତି? ଆପଣଙ୍କ ପାଖକୁ ପ୍ରତିଦିନ ଭୋଜନ ହିସାବରେ ଆସିବ। ମୁଁ କାହିଁକି ତୁମ କଥା ମାନିବି? ଯଦି ଆପଣ ଆମକୁ ଏମିତି ଖାଇବେ ତାହେଲେ କିଛି ଦିନ ପରେ ଆମେ ସମସ୍ତେ ମରିଯିବୁ। ଆପଣଙ୍କୁ ଆଉ ଖାଦ୍ୟ ମିଳିବ ନାହିଁ। ଠିକ୍ ଅଛି। ଏମିତି ପ୍ରତିଦିନ ଗୋଟିଏ ଗୋଟିଏ ଜୀବ ସିଂହ ପାଖକୁ ଖାଦ୍ୟ ହିସାବରେ ଆସୁଥିଲେ। ଗୋଟିଏ ଦିନ ଠେକୁଆର ପାଳି ଆସିଲା। ଠେକୁଆ ଠିକ୍ ସମୟରେ ନ ଆସି ଜାଣି ଜାଣି ଡେରି କଲା। ଏତେ ଡେରି କେମିତି ହେଲା? ତୋତେ ଖାଇ ମୋ ଭୋକ ବି ମେଣ୍ଟିବ ନାହିଁ। ମୋ ସହିତ ଆଉ ଗୋଟିଏ ଜୀବ ଆସୁଥିଲା, କିନ୍ତୁ ତାହାକୁ ଆଉ ଗୋଟିଏ ସିଂହ ଖାଇଦେଲା। ଏହି ଜଙ୍ଗଲରେ ମୋଠୁ ବଡ଼ ଆଉ କେଉଁ ସିଂହ ଅଛି? ଚାଲ ମୋତେ ଦେଖାଅ। ଆସନ୍ତୁ ମହାରାଜ। ଠେକୁଆ ସିଂହକୁ ଗୋଟିଏ କୂପ ପାଖକୁ ନେଇଗଲା। ମହାରାଜ, ଆଉ ଗୋଟିଏ ସିଂହ ଏହି କୂପ ଭିତରେ ଲୁଚି ଅଛନ୍ତି। ସିଂହ ସେ କୂପକୁ ଦେଖିଲା। ତା ନିଜର ପ୍ରତିବିମ୍ବ ଦେଖାଦେଲା। ଏହାକୁ ଅନ୍ୟ ସିଂହ ଭାବି ମାରିବା ପାଇଁ କୂପକୁ ଡେଇଁ ପଡ଼ିଲା। କୂପରୁ ବାହାରି ନ ପାରି ସିଂହ ମରିଗଲା। ଠେକୁଆର ଚତୁର ବୁଦ୍ଧି ପାଇଁ ସବୁ ଜୀବ ଠେକୁଆର ପ୍ରଶଂସା କଲେ ଓ ଖୁସି ଖୁସିରେ ସବୁ ଜୀବ ବଞ୍ଚିଲେ।